କେବେ ଭାବିଛନ୍ତି କି, ମା ସନ୍ତୋଷୀଙ୍କ ଜନ୍ମ କେମିତି ହେଲା? ପୁରାଣ ଅନୁସାରେ ଏକ ଦିନ ଗଣେଶଙ୍କ ଦୁଇ ପୁଅ ଶୁଭ ଓ ଲାଭ ଦେଖିଲେ ଯେ ସମସ୍ତ ଦେବତାଙ୍କର ଭଉଣୀ ଅଛନ୍ତି, କିନ୍ତୁ ତାଙ୍କର କେହି ଭଉଣୀ ନାହିଁ। ସେମାନେ ପ୍ରଭୁ ଗଣେଶଙ୍କୁ କହିଲେ, "ପିତାଶ୍ରୀ, ଆମକୁ ମଧ୍ୟ ଗୋଟିଏ ଭଉଣୀ ଦିଅନ୍ତୁ।" ତାପରେ ପ୍ରଭୁ ଗଣେଶ ତାଙ୍କ ଦିବ୍ୟ ଶକ୍ତିରୁ ଗୋଟିଏ କନ୍ୟାକୁ ସୃଷ୍ଟି କଲେ। ସେହି ଦିବ୍ୟ କନ୍ୟା ହେଲେ ସନ୍ତୋଷୀ ମାତା। ସନ୍ତୋଷ ଅର୍ଥ ତୃପ୍ତି। ଯିଏ ଭକ୍ତଙ୍କ ମନରେ ସନ୍ତୋଷ ଭରି ଦିଅନ୍ତି, ସେହି ହେଲେ ମା ସନ୍ତୋଷୀ। ତାଙ୍କ ମାତା ଭାବେ ରିଦ୍ଧି ଓ ସିଦ୍ଧିଙ୍କୁ ମନାଯାଏ। ପରେ ବିବାହ କଥା। କେତେକ ଲୋକ କଥାରେ ମିଳେ ଯେ ମା ସନ୍ତୋଷୀଙ୍କ ବିବାହ କାର୍ତ୍ତିକଙ୍କ ପୁଅ ସହ ହୋଇଥିଲା। କିନ୍ତୁ ଅନେକ ପୁରାଣ ଓ ଭକ୍ତମାନଙ୍କ ମତ ଅନୁସାରେ ସେ କୁମାରୀ ଦେବୀ ଭାବେ ମନାଯାଆନ୍ତି। ତାଙ୍କ ପୂଜା ବିଶେଷ କରି ଶୁକ୍ରବାର କରାଯାଏ। ଭକ୍ତମାନେ ଗୁଡ଼ ଓ ଚଣା ଭୋଗ ଦେଇଥାନ୍ତି। ଏହାକୁ ସନ୍ତୋଷୀ ମା ବ୍ରତ ବୋଲି କୁହାଯାଏ। ମାତା ସନ୍ତୋଷୀ ଆମକୁ ଶିଖେଇଥାନ୍ତି, ଜୀବନରେ ସନ୍ତୋଷ ରହିଲେ ସବୁ ମିଳେ। ଲୋଭ ଓ କ୍ରୋଧ ଛାଡ଼ି ଭକ୍ତି କଲେ ମା ନିଶ୍ଚୟ କୃପା କରନ୍ତି। ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟରେ ଲେଖନ୍ତୁ "ଜୟ ସନ୍ତୋଷୀ ମାତା" ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।